କ'ଣ ହେଲା ହେଇଛୁ? ସେ ଲୋକଟା କାମ କରୁଛି ଚାରିଆଡ଼େ ବୁଲି ବୁଲିକି, ଆପଣମାନେ ଜାଣନ୍ତି, ଶୁଣନ୍ତୁ, ଭୁବନେଶ୍ୱର ବାସିନ୍ଦା ହିସାବରେ 26, 27, 28 ନବୀନ ବାବୁଙ୍କ ନେତୃତ୍ୱରେ ପାଣ୍ଡିଆନ ସୁପରଭିଜନରେ ଆମର BDR VC କମିଶନର ମ୍ୟୁନିସିପାଲିଟି କମିଶନର ପୁଲିସ ଇଲେକ୍ଟ୍ରିକ୍ ବାଲା ପିଇବା ପାଣି ବାଲା ହେଲ୍ଥ ବାଲା ସବୁ ଏକାଠି ହେଇ ଗୋଟେ ଏକାମ୍ର ଡେଭଲପମେଣ୍ଟ ଶୁଭ ଦିଆଯିବ। ଆପଣମାନେ ଜାଣିନାହାନ୍ତି ଯେଉଁ ଜାଗାରେ ଆମର ମଣ୍ଡପ ଥିଲା ଭଙ୍ଗା ହେଇଛି, ସେଇ ଜାଗାରେ ଦିଲ୍ଲୀରୁ ଆସି ଟେଣ୍ଟ ହେଉଛି ନା, ବମ୍ବେରୁ ମାଇକ୍ ଆସିଛି, ବମ୍ବେରୁ ସବୁ କଳାକାର ଆସିବେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, 3 ଦିନ ଯଜ୍ଞ ହେବ, କଲର ହେଇଗଲାଣି ସବୁ ମନ୍ଦିର ଗଛ ପଛ ଚାରିଆଡ଼େ ସିଂହଦ୍ୱାର ଆଗରେ, ଆଜି ଲିଙ୍ଗରାଜ ମନ୍ଦିର କଲର ହେବ, ସୌନ୍ଦର୍ଯ୍ୟକରଣ କରାଯିବ, ବିନ୍ଦୁସାଗର କରାଯିବ, ଟେମ୍ପୁଲର କରାଯିବ, ଡାକ୍ତରଖାନା କରାଯିବ, ରାସ୍ତା ଡ୍ରେନ୍ ଜଟଣୀକି ଗୋଟେ ସିଧା ରୋଡ଼ ହେବ, 6 ଟିକିଆ ରୋଡ଼ ରେତଙ୍ଗ ଷ୍ଟେସନ ଦେଇକି ଜଟଣୀକି ଲାଗିବ, ଆମର ଭୀମଟାଙ୍ଗି ଠୁ ସିଧା ପୁଣିଆ କାମ ହେବ, ପାଣ୍ଡିଆନଙ୍କୁ ମୁନି ଦେବି, ଏସବୁ ତାର ନେତୃତ୍ୱରେ ହେଉଛି, ବଢ଼ିଆ କାମ ହେଉଛି, ମନ୍ତ୍ରୀ ବି ସହଯୋଗ କରୁଛନ୍ତି, ଆମର ଏ ସବୁ ପ୍ରକାର ହେଉଛି। କାଲି ଆମର କୋପର୍ସନ ମନ୍ତ୍ରୀ ତାଙ୍କର ଯିଏ ଅଛନ୍ତି ସଚିବ ପ୍ରିନ୍ସିପାଲ ସେକ୍ରେଟେରୀ ଅତନୀ ସବ୍ୟସାଚୀ ମୋ ଏରିଆରେ ହାଇଦ୍ରାବାଦ ବମ୍ବେ ଦିଲ୍ଲୀ ଯେମିତି ବଡ଼ ହୋଲସେଲ୍ ମାର୍କେଟ 1000 ଦୋକାନ ହେବ, 100 ଟ୍ରକ୍ରୁ ମାଲ ଅନଲୋଡ଼ ହେବ, ଗୋଟେ ଜାଗା ଜଟଣୀ ଏରିଆରେ କାଲି ବଛା ହେଇ ଜଟଣୀ ଏରିଆରେ ହେବ। ଦ୍ୱିତୀୟ ମହୁରା ବୋଲି ଗୋଟେ ଜାଗା ଅଛି ସଞ୍ଚରୀ କଲେଜ ପାଖରେ ଜଟଣୀ ନିର୍ବାଚନ ମଣ୍ଡଳୀ, ଯେତେ ମାଛ ବ୍ରହ୍ମପୁର ପୁରୀ ଗୋପାଳପୁର ଖୋର୍ଦ୍ଧା ଜଟଣୀ ନୟାଗଡ଼ ଭୁବନେଶ୍ୱର ମାଛ ସବୁ ସେଇଠି ହୋଲସେଲିଂ ହେବ, ଲୋକେ ରିଟେଲର ମାନେ ନେଇକି ବିକ୍ରି କରିବେ, ୱେଲକମ୍ ହେବା ଦରକାର। ଆମେ ଏଇ ଛୋଟିଆ ହେଇ ପଡ଼ିଥିବା 4 ନମ୍ବର ଯେଉଁ ମାଛ ମାର୍କେଟ କରିଥିଲୁ ଆମେ ସେତିକି ବଢ଼ିବୁନି, ଆମେ ଯେଉଁ କରିଥିଲୁ କୁବେରପୁରୀ ସେତିକିରେ, ଯାହା ହଉ ପାଣ୍ଡିଆନ ଆଇଡ଼ିଆରେ ଗୋଟେ ବିରାଟ ହୋଲସେଲ ମାର୍କେଟ ଏନାହାଟି ହେବ। ଆଉ କହିଲି କାଲି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ଏକାମ୍ବର ସୌନ୍ଦର୍ଯ୍ୟକରଣ ତା ହାତରେ ଜଟଣୀର ସୌନ୍ଦର୍ଯ୍ୟକରଣ ପାଇଁ ବିରାଟ ଆୟୋଜନ ହେଇଛି, ହାରାହାରି 500 ସାଧୁ ଆସିବେ, ଘିଅ ଢାଳିବେ ଲିଙ୍ଗରାଜଙ୍କ ନାଁରେ, ନବୀନ ବାବୁ ସୁସ୍ଥ ହୁଅନ୍ତୁ, ଲିଙ୍ଗରାଜ ତୁମ ଶକ୍ତି ବଢ଼ୁ, ତୁମେ ଆମ ଏକତା ବଳରେ ଏ ଅଞ୍ଚଳର ଡେଭଲପମେଣ୍ଟ ହଉ, ଘିଅ ଢଳା ହେବ, ଦଳ ମତରେ ମୋତେ ସେଥିରେ ଇନଭଲ୍ଭ କରିଛନ୍ତି ଆମର BDA VC ଚେୟାରମ୍ୟାନ୍ ଆଉ କନ୍ଭେନର ହେଉଛନ୍ତି ମ୍ୟୁନିସିପାଲିଟି କର୍ପୋରେସନର କମିଶନର, ଆମକୁ ସବୁ ମିଶେଇଛନ୍ତି, ବିରାଟ ଆକାର ହେଉଛି, 300 ବାହାରୁ ସାଧୁ ଆସିବେ, ଓଡ଼ିଶାର ସାଧୁ, 3 ଦିନ ଯଜ୍ଞ ହେବ, 26, 27, 28 ପୁନଃହୁତି କରିବେ ନବୀନ ବାବୁ, ତାପରେ ଶିଳାନ୍ୟାସ କରିବେ ଏକାମ୍ବର ଡେଭଲପମେଣ୍ଟ।